ଗୀତ ସଂହିତା ଅଧ୍ୟାୟ ପଇଁତିରିଶ ଦାଉଦଙ୍କର ଗୀତ। ସଦାପ୍ରଭୁ, ଯେଉଁମାନେ ମୋ ସଙ୍ଗେ ବିବାଦ କରନ୍ତି ତୁମ୍ଭେ ସେମାନଙ୍କ ସଙ୍ଗେ ବିବାଦ କର, ଯେଉଁମାନେ ମୋ ସଙ୍ଗେ ଯୁଦ୍ଧ କରନ୍ତି ତୁମ୍ଭେ ସେମାନଙ୍କ ସଙ୍ଗେ ଯୁଦ୍ଧ କର। ଢାଲ ଓ ଫଳକ ଧାରଣ କର ଓ ମୋର ସାହାଯ୍ୟ ନିମନ୍ତେ ଠିଆ ହୁଅ, ମଧ୍ୟ ବର୍ଷା ଧରି ମୋ ପଛେ ଗୋଡ଼ାଇବା ଲୋକମାନଙ୍କ ପଥ ରୁଦ୍ଧ କର। ମୋ ପ୍ରାଣକୁ କୁହ, ଆମ୍ଭେ ତୁମ୍ଭର ପରିତ୍ରାଣ, ମୋ ପ୍ରାଣର ଅନ୍ୱେଷଣକାରୀମାନେ ଲଜ୍ଜିତ ଓ ଅପମାନିତ ହେଉନ୍ତୁ, ମୋହର ଅନିଷ୍ଟ ଚିନ୍ତକମାନେ ବିମୁଖ ଓ ଘାବରା ହେଉନ୍ତୁ, ସେମାନେ ବାୟୁ ଆଗେ ତୁଷପରି ହେଉନ୍ତୁ ଓ ସଦାପ୍ରଭୁଙ୍କ ଦୂତ ସେମାନଙ୍କୁ ଘୋଡ଼ାଇ ଦେଉନ୍ତୁ, ସେମାନଙ୍କ ପଥ ଅନ୍ଧକାରମୟ ଓ ଖସଡ଼ା ହେଉ, ପୁଣି ସଦାପ୍ରଭୁଙ୍କ ଦୂତ ସେମାନଙ୍କ ପଛେ ଗୋଡ଼ାଉନ୍ତୁ, ଯେହେତୁ ସେମାନେ ଅକାରଣରେ ମୋ ପାଇଁ ଗର୍ତ୍ତ ମଧ୍ୟରେ ଜାଲ ଲୁଚାଇଅଛନ୍ତି, ସେମାନେ ଅକାରଣରେ ମୋ ପାଇଁ ଖାତ ଖୋଳିଅଛନ୍ତି, ଅଜ୍ଞାତସାରରେ ତାହାକୁ ସର୍ବନାଶ ଘଟୁ ଓ ତାହାର ଗୁପ୍ତ ଜାଲ ତାହାକୁ ହିଁ ଧରୁ, ସର୍ବନାଶ ସହିତ ସେ ତହି ମଧ୍ୟରେ ପଡ଼ୁ, ଆଉ ମୋହର ପ୍ରାଣ ସଦାପ୍ରଭୁଙ୍କଠାରେ ଆନନ୍ଦିତ ହେବ ଓ ତାହାଙ୍କ ପରିତ୍ରାଣରେ ଉଲ୍ଲାସ କରିବ। ମୋହର ଅସ୍ଥି ସକଳ କହିବ, ହେ ସଦାପ୍ରଭୁ, ତୁମ୍ଭ ତୁଲ୍ୟ କିଏ ଅଛି? ତୁମ୍ଭେ ଦୁଃଖୀ କି ତାହା ଅପେକ୍ଷା ବଳବାନ ଲୋକଠାରୁ, ମଧ୍ୟ ଦୁଃଖୀ ଓ ଦିନହୀନକୁ ତାହାର ଲୁଟକାରୀଠାରୁ ଉଦ୍ଧାର କରିଥାଅ। ଅନ୍ୟ ସାକ୍ଷୀମାନେ ଉଠୁଅଛନ୍ତି, ସେମାନେ ଆମ୍ଭର ଅଜ୍ଞାତ ବିଷୟ ଆମ୍ଭକୁ ପଚାରୁଅଛନ୍ତି, ସେମାନେ ହିତର ପରିବର୍ତ୍ତେ ମୋହର ଅହିତ କରନ୍ତି, ତହିଁରେ ମୋହର ପ୍ରାଣ ଅନାଥ ହୁଏ, ମାତ୍ର ସେମାନେ ପୀଡ଼ିତ ଥିବାବେଳେ ଚଟ ମୋହର ପରିଧେୟ ବସ୍ତ୍ର ହେଲା। ମୁଁ ଉପବାସ କରି ଆପଣା ପ୍ରାଣକୁ କ୍ଲେଶ ଦେଲି, ପୁଣି ମୋହର ପ୍ରାର୍ଥନା ମୋ ନିଜ ବକ୍ଷକୁ ଫେରିଲା। ସେମାନେ ମୋହର ବନ୍ଧୁ ଓ ଭ୍ରାତା ଥିଲା ପରି ମୁଁ ବ୍ୟବହାର କଲି, ମୁଁ ମାତୃଶୋକାତୁର ଲୋକତୁଲ୍ୟ ଶୋକରେ ଅବନତ ହେଲି, ମାତ୍ର ମୋହର ପାଦ ଖସିଯିବାବେଳେ ସେମାନେ ଆନନ୍ଦ କରି ଏକତ୍ରିତ ହେଲେ। ଅଧମ ଲୋକମାନେ ମୋ ଅଜ୍ଞାତସାରରେ ମୋ ପ୍ରତିକୂଳରେ ଏକତ୍ରିତ ହେଲେ, ସେମାନେ ମୋତେ ବିଦୀର୍ଣ୍ଣ କଲେ ଓ କ୍ଷାନ୍ତ ନହିଲେ, ଭୋଜରେ ପାଷାଣ୍ଡ ଉପହାସକମାନଙ୍କ ପରି ସେମାନେ ମୋ ଉପରେ ଦନ୍ତ ଘର୍ଷଣ କଲେ। ହେ ସଦାପ୍ରଭୁ, ତୁମ୍ଭେ କେତେକାଳ ଅନାଇଥିବ? ସେମାନଙ୍କ ଧ୍ୱଂସନରୁ ମୋହର ପ୍ରାଣକୁ, ସିଂହମାନଙ୍କଠାରୁ ମୋହର ଏକମାତ୍ର ଆତ୍ମାକୁ ରକ୍ଷା କର। ମୁଁ ମହାସମାଜ ମଧ୍ୟରେ ତୁମ୍ଭକୁ ଧନ୍ୟବାଦ ଦେବି, ମୁଁ ମହାସମାଜ ମଧ୍ୟରେ ତୁମ୍ଭର ପ୍ରଶଂସା କରିବି। ମୋ ଉପରେ ମୋ ଶତ୍ରୁମାନଙ୍କୁ ଅନ୍ୟରେ ଆନନ୍ଦ କରିବାକୁ ଦିଅ ନାହିଁ, କିଏବା ଯେଉଁମାନେ ଅକାରଣରେ ମୋତେ ଘୃଣା କରନ୍ତି ସେମାନଙ୍କୁ ଆଖିଠାର ମାରିବାକୁ ଦିଅ ନାହିଁ। ସେମାନେ ଶାନ୍ତିର କଥା କହନ୍ତି ନାହିଁ, ମାତ୍ର ଦେଶସ୍ଥ ଶାନ୍ତି ଲୋକଙ୍କ ବିରୁଦ୍ଧରେ ଛଳ କଥା କଳ୍ପନା କରନ୍ତି। ହଁ, ସେମାନେ ମୋ ବିରୁଦ୍ଧରେ ଆପଣା ଆପଣା ମୁଖ ବଡ଼ କରି ମେଲା କଲେ। ସେମାନେ କହିଲେ, ହଁ ହଁ, ଆମ୍ଭମାନଙ୍କ ଚକ୍ଷୁ ତାହା ଦେଖିଅଛି। ହେ ସଦାପ୍ରଭୁ, ତୁମ୍ଭେ ତାହା ଦେଖିଅଛ, ନୀରବ ରୁହ ନାହିଁ। ହେ ପ୍ରଭୁ, ମୋଠାରୁ ଦୂରବର୍ତ୍ତୀ ହୁଅ ନାହିଁ। ହେ ମୋହର ପରମେଶ୍ୱର, ହେ ମୋହର ପ୍ରଭୁ, ଜାଗି ଉଠ, ମୋହର ବିଚାର ଓ ବିବାଦ ନିଷ୍ପତ୍ତି କରିବା ପାଇଁ ଜାଗ୍ରତ ହୁଅ। ହେ ସଦାପ୍ରଭୁ, ମୋହର ପରମେଶ୍ୱର, ତୁମ୍ଭର ଧର୍ମ ପ୍ରମାଣେ ମୋହର ବିଚାର କର ଓ ସେମାନଙ୍କୁ ମୋ ଉପରେ ଆନନ୍ଦ କରିବାକୁ ଦିଅ ନାହିଁ। ହଁ, ସେପରି ହେଉ ବୋଲି ଆମ୍ଭମାନଙ୍କ ଇଚ୍ଛା, ଏହା ସେମାନେ ଆପଣା ଆପଣା ମନରେ ନ କହନ୍ତୁ, ଆମ୍ଭେମାନେ ତାହାକୁ ଗ୍ରାସ କରିଅଛୁ ବୋଲି ସେମାନେ ନ କହନ୍ତୁ। ଯେଉଁମାନେ ମୋ ବିପଦରେ ଆନନ୍ଦ କରନ୍ତି ସେମାନେ ଏକତ୍ର ଲଜ୍ଜିତ ଓ ଘାବରା ହେଉନ୍ତୁ, ଯେଉଁମାନେ ମୋ ବିରୁଦ୍ଧରେ ଦର୍ପ କରନ୍ତି ସେମାନେ ଲଜ୍ଜା ଓ ଅପମାନ ପରିଧାନ କରନ୍ତୁ, ଯେଉଁମାନେ ମୋ ଧର୍ମରେ ସନ୍ତୁଷ୍ଟ ସେମାନେ ଆନନ୍ଦ ଧ୍ୱନି କରି ଆହ୍ଲାଦିତ ହେଉନ୍ତୁ। ଆପଣା ଦାସର ସୌଭାଗ୍ୟରେ ସନ୍ତୁଷ୍ଟ ସଦାପ୍ରଭୁ ମହିମାନ୍ୱିତ ହେଉନ୍ତୁ ବୋଲି ସେମାନେ ନିରନ୍ତର କହନ୍ତୁ। ପୁଣି ମୋହର ଜିହ୍ୱା ଦିନଯାକ ତୁମ୍ଭ ଧର୍ମଗୁଣ ଓ ତୁମ୍ଭ ପ୍ରଶଂସାର କଥା କହିବା।